ଫେସବୁକ୍ ପେଜ୍ ତିଆରି କରି ମାସକୁ ଲକ୍ଷ ଲକ୍ଷ ଟଙ୍କା କେମିତି ରୋଜଗାର କରିବେ ସେହି ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଫେସବୁକ୍ ପେଜ୍ କେମିତି ତିଆରି କରାଯାଏ ସେ ବିଷୟରେ ଜାଣିବା। ଫେସବୁକ୍ ପେଜ୍ ତିଆରି କରିବା ପାଇଁ ପ୍ରଥମେ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ତେଣୁକରି ଫେସବୁକ୍ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କୁ ଉପରେ ରାଇଟ୍ ସାଇଡ଼୍ରେ 3 ଡଟ୍ ଦେଖାଯିବ, ତାରି ଉପରେ କ୍ଲିକ୍ କରିବାକୁ ହେବ। 3 ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠାରେ ଦେଖୁଥିବେ ପେଜେସ୍ ଅଛି, ତାର ଉପରେ କ୍ଲିକ୍ କରିବାକୁ ହେବ। ପେଜେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଲେଫ୍ଟ ସାଇଡ଼୍ରେ କ୍ରିଏଟ୍ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ତଳେ ଦେଖିପାରିଥିବେ ଗେଟ୍ ଷ୍ଟାର୍ଟେଡ୍, ତାର ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲେ ଟିକେ ଲୋଡ୍ ନେବ, ତାପରେ ପେଜ୍ ନେମ୍ ଦେବାର ଅପସନ୍ ଆସିଯିବ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପେଜ୍ର ନାଁ ଦେଇଦେବେ। ମୁଁ ମୋର ପେଜ୍ର ନାଁ ଦେଇଦେଉଛି। ତାପରେ ତଳେ ନେକ୍ସଟ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। ପେଜ୍ର ନାଁ ଦେଲା ପରେ ନେକ୍ସଟ୍ ଉପରେ କ୍ଲିକ୍ କରିଦେଉଛି। ତାର ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ୍ ନେବ। ଟିକେ ଲୋଡ୍ ହେଲା ପରେ ଏଠାରେ ଦେଖିପାରିଥିବେ ସର୍ଚ୍ଚ ଫର୍ କ୍ୟାଟେଗୋରୀ ଅଛି। ଆପଣ ଯେକୌଣସି ବି କ୍ୟାଟେଗୋରୀ ଦେଇପାରିବେ। ଆପଣଙ୍କ ଭିଡ଼ିଓ ହିସାବରେ କ୍ୟାଟେଗୋରୀ ଚୁଜ୍ କରିବାକୁ ହେବ। ଏବେ କ୍ୟାଟେଗୋରୀ ଦେଇଥିବେ ପରେ ଚେଞ୍ଜ ବି କରିହେବ। ମୁଁ ହେଲ୍ଥ ଏବଂ ବିୟୁଟି କ୍ୟାଟେଗୋରୀ ଦେଇଦେଉଛି। ତାପରେ କ୍ରିଏଟ୍ ଉପରେ ପ୍ରେସ୍ କରିଦେଉଛି। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ୍ ନେବ। ଲୋଡ୍ ହେଲା ପରେ ଆପଣ ଦେଖିପାରିଥିବେ ତଳେ 2ଟି ଅପସନ୍ ଆସିଯାଇଛି। ତା ମଧ୍ୟରୁ କ୍ରିଏଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତଳର 2 ନମ୍ବର ଅପସନ୍ରେ କ୍ଲିକ୍ କରିଦେବି କ୍ରିଏଟ୍, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ନୂଆ ଗୋଟେ ପେଜ୍ ଖୋଲିଯିବ। ତାପରେ ଏଠାରେ ଅଛି ସେଭ୍ ଆଉ ନଟ୍ ସେଭ୍ ଅଛି, ନଟ୍ ନାଓ ଅଛି। ନଟ୍ ନାଓ ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିଥିବେ ଆପଣଙ୍କ ପେଜ୍ଟି ଏଠାରେ ଆସିଯାଇଛି। ତାପରେ ଏଠାରେ ଗୋଟିଏ ଲୋଗୋ ଦେବାକୁ ହେବ। ତେଣୁକରି କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଯେତେ ସବୁ ଫଟୋ ଥିବ ସେ ମଧ୍ୟରୁ ଆପଣଙ୍କ ଚଏସ୍ର ଫଟୋ ଚୁଜ୍ କରିବେ। ତାପରେ ବ୍ୟାନର ଗୋଟିଏ ଦେବାକୁ ହେବ। ତେଣୁକରି ବ୍ୟାନରର କ୍ୟାମେରା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣଙ୍କ ଚଏସ୍ ଅନୁସାରେ ଗ୍ୟାଲେରୀ ଫଟୋ ମଧ୍ୟ ସେଟ୍ କରିପାରିବେ। ଗ୍ୟାଲେରୀ ଫଟୋ ପାଇଁ ଆପଣ ଆପଣଙ୍କ ଚଏସ୍ ଅନୁସାରେ ବାଛି ନେବେ। ମୁଁ ଏଇ ଫଟୋଟି ଦେଇଦେଉଛି। ତାପରେ ତଳେ ଦେଖିପାରିଥିବେ ନେକ୍ସଟ୍ ଅପସନ୍ ଆସିଗଲା, ତାର ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ତଳେ ଅଛି ପୁଣି ନେକ୍ସଟ୍, ତାର ଉପରେ କ୍ଲିକ୍ କରିଦେବେ। ନେକ୍ସଟ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ପୁଣି ନେକ୍ସଟ୍ ଆସିଗଲା, ତାର ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆସିଯିବ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପେଜ୍ଟି କ୍ରିଏଟ୍ ହେଇଗଲା। ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ପେଜ୍ର ସେଟିଂ ସବୁ କରିପାରିବେ। ଏଠାରେ ସି ମୋର୍ ଅଛି, ତାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ର ସେଟିଂ ସବୁ ଖୋଲିଯିବ। ଆପଣ ଗୋଟେ ଗୋଟେ କରି ସେଟ୍ କରିନେବେ। ମୁଁ ଏଠାରେ ୱେଲକମ୍ ପୋଷ୍ଟ ଗୋଟେ କରିଦେଉଛି। ତାର ୱେଲକମ୍ ପୋଷ୍ଟ ପାଇଁ ମୁଁ ଲେଖିଦେଉଛି ୱେଲକମ୍ ଟୁ ମାଇ ଫେସବୁକ୍ ପେଜ୍। ତାପରେ ଏଠାରେ ଗୋଟିଏ କଲର୍ ଦେଇଦେଉଛି। କଲର୍ ଦେଲା ପରେ ଉପରେ ଅଛି ସେୟାର ଅଛି, ତାର ଉପରେ କ୍ଲିକ୍ କରିଦେଉଛି। ତାର ଉପରେ କ୍ଲିକ୍ କଲା ପରେ ତଳେ ସେୟାର ଆସିଗଲା, ତାର ଉପରେ କ୍ଲିକ୍ କରିଦେବେ। ସେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପୋଷ୍ଟଟି ଫାଷ୍ଟ ହେଇଯିବ। ତାପରେ ଏଠି
ଦେଖିପାରୁଥିବେ ସି ମୋର୍ ଅଛି ତାର ଉପରେ କ୍ଲିକ୍ କରିନେବେ। ସି ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଫିଲ୍ଅପ୍ କରୁଛନ୍ତି ସବୁ ରାଇଟ୍ ଦେଖାଯାଉଛି। ତାପରେ ଯେତିକି ସବୁ ଅଛି ସେଇ ସବୁକୁ ଫିଲ୍ଅପ୍ କରିବାକୁ ହେବ। ଆପଣମାନେ ସବୁ ଫିଲ୍ଅପ୍ ହେଲା ପରେ ଆପଣଙ୍କ ସବୁ ରାଇଟ୍ ଚିହ୍ନ ଦେଖାଇବ। ଆପଣଙ୍କ ପେଜ୍ଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯିବ। ଆପଣ ପେଜ୍ରେ ଭିଡ଼ିଓ ଅପଲୋଡ଼୍ କରିପାରିବେ। ସେ ଭିଡ଼ିଓ ଦ୍ୱାରା ଆପଣ ପଇସା କମାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।